ମୁଖ୍ୟମନ୍ତ୍ରୀ କୌଣସି କାମ କରିପାରିଲେ ନାହିଁ ବିକାଶର ରାସ୍ତା କିମ୍ବା ସେବା କଥା କୁହନ୍ତୁ ଏବଂ ତାଙ୍କର ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟମାନେ କିଛି କାମ କଲେ ନାହିଁ କୌଣସି ବିଧାନସଭା କୌଣସି ଜିଲ୍ଲାକୁ ଗସ୍ତ କଲେ ନାହିଁ ବିଧାୟକମାନେ ମଧ୍ୟ ନିଜ ବିଧାନସଭାକୁ ଗସ୍ତ କଲେ ନାହିଁ ତା'ର ଫଳସ୍ୱରୂପ ସେମାନେ କେବଳ କ୍ରିତ ଦାସ କିମ୍ବା ସେମାନେ କେବଳ ଚାକରର ଆଖ୍ୟା ନେଇକରି ରହିଲେ ଏବଂ ଏଠି ପାଣ୍ଡିଆନ୍ଙ୍କୁ ସେ ସଚିବ ହିସାବରେ ପଠେଇକରି ସେ ଯେଭଳି ଭାବରେ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇଲେ ଏଥିରେ ଆଜିର ଦିନରେ ଯେଉଁ ପରିସ୍ଥିତି ତିଆରି ହୋଇଛି ନିଶ୍ଚିତ ଭାବରେ ସେ ପରିସ୍ଥିତିର ଯେଉଁ ଘଟଣା ଘଟିବ ବିସ୍ଫୋରଣ ହେବ ସେ ବିସ୍ଫୋରଣରେ ବିଜୁ ଜନତା ଦଳ ସହିତ ଏ ସରକାର ନିଶ୍ଚିତ ଭାବରେ ଆପଣଙ୍କର ଭସ୍ମ ହୋଇଯିବ ଆଇ ପି ସଚିବ ଯେଉଁ ବୁଲୁଥିଲେ ଆପଣଙ୍କର ଅଭିଯୋଗ ପତ୍ର ଗ୍ରହଣ କରିବା ପାଇଁ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି ମାନବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ବିଜୁ ଜନତା ଦଳର ସରକାର ଅଛି এই চৰকাৰে আপোনালোকৰ চৰকাৰ নিষ্পত্তি নিজে নিচিনা প্ৰতী সোমবাৰ দিন জিলাপাল নিজে অভিযোগ পত্ৰ জিলা হেড কাটৰ সমেত বিভিন্ন ব্লকৰে সোমবাৰ দিন অভিযোগ গ্ৰহণ কৰো বুলি হাজাৰ হাজাৰ অভিযোগ পত্ৰ গ্ৰহণ কৰাৰ মানৱৰ মুখ্যমন্ত্ৰী নিজে তাৰ গোটেই গ্ৰীভাঞ্চ চেল অভিযোগ প্ৰকোষ্ঠ অঁ প্ৰকোষ্ঠৰে মুখ্যমন্ত্ৰী মানে নেবাৰ বিধি ব্যৱস্থা অঁ କ'ଣ ହେଉଛି ସେ ଆପଣଙ୍କର ଅଭିଯୋଗ ପ୍ରକୋଷ୍ଠରେ ଏବଂ ଯେଉଁ ଜିଲ୍ଲାପାଳ ଯାଉଛନ୍ତି ଜିଲ୍ଲା ହେଡ଼କ୍ୱାର୍ଟର ଏବଂ ବ୍ଲକ୍ମାନଙ୍କର ଯେଉଁ ଅଭିଯୋଗ ନେଉଛନ୍ତି ଡେଲି ତ ହଜାର ହଜାର ଆସୁଛି ତାହାର ସମାଧାନ କ'ଣ ହେଉଛି ତାର ସମାଧାନର ଉତ୍ତର କିଛି ରାଜ୍ୟ ସରକାରଙ୍କ ପାଖରେ ଅଛି କି ଏବଂ ଯଦି ଉତ୍ତର ନାହିଁ ତାହେଲେ ଦ୍ୱିତୀୟ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ସଚିବଙ୍କ ଜରିଆରେ ଏ ଅଭିଯୋଗପତ୍ର ଗ୍ରହଣ କରିବା ପାଇଁ ସେ ବିଭିନ୍ନ ଜିଲ୍ଲାକୁ ଗସ୍ତ କରି ପଠାଇଲେ କି যদি পঠাইলে ত'লে য'ত হাজাৰ হাজাৰ সংখ্যাৰ দৰখাস্ত আছু তাৰ সমাধানৰ বাট ফিটুনা সেই জাগাৰে সচিবৰ পাখেৰে হাজাৰ হাজাৰ বা দহ হাজাৰ পোন্ধৰ হাজাৰ লেখা দৰখাস্ত আছুৰি তাহ মাত্ৰ অধ ঘণ্টাৰে মাত্ৰ দহ মিনিট সমাধান কৰাৰ কোনৰ চৰকাৰী টেকনিকৰ কিছু ব্যৱস্থা অঁ কি কথাটো যদি দেখিবা ত'লে বা ইয়ে গোটেই ৰাজ্য চৰকাৰ ओडार जनसाधारणको भुवा बुलैवाई चकमा से प्रशासन राज्य बा्य सरकारको राजस्व को तो अपव्यवहार गरुन्छ हेलोकप्टर अपव्यवहार गर्ुन तार सहित पुलिस जोभी भयोजित गरिस्तविक इ गोट ओडा लोक भुवा बुलाउँछ अृष्टिकोण अभियोग र मे कन् सो से बुलीदेले सेन्ट समाधान सि ওড়শার সমাধান যদি পাান বুলি দলে হই যা তাহলে পাণ্ডিয়ান বা সচিব মহাশয় পূর্বরু পূর্বর মুখ্যমন্ত্রী তাহলে কিছু সমাধান করু ন অপারগ সরকার লে দুর্নীতিরে লিপ্ত লে ঘোটালে লিপ্ত লে আর সেই বর্তমান সে সমাধান করি রাস্তা বাহার করছেন এ তো এণুকরি একর্ষ জনা পড়ুচি যেতবে গত বাইশ বর্ষ ভিতরে মুখ্যমন্ত্রী কৌশি কাম করে পারলে না ବିକାଶର ରାସ୍ତା କିମ୍ବା ସେବା କଥା କୁହନ୍ତୁ ଏବଂ ତାଙ୍କର ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟମାନେ କିଛି କାମ କଲେ ନାହିଁ କୌଣସି ବିଧାନସଭା କୌଣସି ଜିଲ୍ଲାକୁ ଗସ୍ତ କଲେ ନାହିଁ ବିଧାୟକମାନେ ମଧ୍ୟ ନିଜ ବିଧାନସଭାକୁ ଗସ୍ତ କଲେ ନାହିଁ ତା'ର ଫଳସ୍ୱରୂପ ସେମାନେ କେବଳ କ୍ରିତ ଦାସ କିମ୍ବା ସେମାନେ କେବଳ ଚାକରର ଆଖ୍ୟା ନେଇକରି ରହିଲେ ଏବଂ ଏଠି ପାଣ୍ଡିଆନ୍ଙ୍କୁ ସେ ସଚିବ ହିସାବରେ ପଠାଇକରି ସେ ଯେଭଳି ଭାବରେ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇଲେ ଏଥିରେ ଆଜିର ଦିନରେ ଯେଉଁ ପରିସ୍ଥିତି ତିଆରି ହୋଇଛି ନିଶ୍ଚିତ ଭାବରେ ସେ ପରିସ୍ଥିତିର যোন ঘটনা ঘটিব বিস্ফোৰণ হ'ব সেই বিস্ফোৰণৰে বিজু জনা দল সৈতে এই চৰকাৰ নিশ্চিতভাৱে আপোনাৰ ভস্ম হৈ যাব আৰু কথা বেছি দিন সময় নুহ আৰু চক্ৰান্ত আজি ফেল মাৰিছে যা গণম্য়মৰে আপোনাৰ নিজে দেখুৱাই কণ প্ৰভাৱ পাৰিলা সচিব যদি জনে প্ৰভাৱশী হৈ গোটেই চৰকাৰৰ ভাৱমূৰ্তি তিয়াৰী কৰি দিলে মন্ত্ৰী মানে কণ কৰিবমন্ত্ৰী নিজে কণ কৰিব ସିଏ କ'ଣ କଲେ ଏଥିରେ କୌଣସି ପ୍ରଭାବ ପଡ଼ିନାହିଁ ଇଏ କେବଳ ଯେହେତୁ ତାଙ୍କର ଭଲ ଫିଲ୍ ନାହିଁ ସେଥିପାଇଁ ବାଧ୍ୟ ହେଲେ ନିଜେ ସଚିବ ମୁଖ୍ୟମନ୍ତ୍ରୀଙ୍କର ଆଦେଶକ୍ରମେ ମୁଁ ଆସିଛି ବୋଲି କହିକରି ଇଏ ଗୋଟିଏ ନାଟକ ରଚନା କରିକିରି ଆଜି ଯେଉଁ ସେ ଘଟଣାକ୍ରମରେ ଆଜି ଯେଉଁ ପରିସ୍ଥିତି କରିଛନ୍ତି ସେଥିରେ ନିଶ୍ଚିତ ଭାବରେ ତାଙ୍କର କୌଣସି ଏଥିରେ ସଫଳତା ପୂର୍ବକ କାମ କରିନାହାନ୍ତି କିମ୍ବା আপোনাৰ সেই বলক দেখাই নাথাকে য'ত কি সেই সম্পূৰ্ণ ভাৱেৰে চৰকাৰক লোক ভাবা দেখা কয় নাই আছে ক' কৈছে ক'ব নাই কি কয় কিন্তু সময় তাৰ নিশ্চিত ভাৱে আপোনাৰ ফল দিব